ହ୍ୟାଲୋ, ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ବହୁତ ବିନ୍ଦାସ ଅଛି। ତ କେବେ କେବେ କହିବା ପାଇଁ ଇଚ୍ଛା କରେନି, ଫେର୍ ବି ବାଧ୍ୟ ହୁଏ କହିବା ପାଇଁ। ବହୁତ ସାରା ଫ୍ରେଣ୍ଡସ୍ ଏବଂ ବହୁତ ସାରା କିଛି ଲୋକ ମୋ ସହିତ ସର୍ତ୍ତ ଲଗେଇଥିଲେ ଏବଂ ଚ୍ୟାଲେଞ୍ଜ ମାରିଥିଲେ କି ତୁ ସିନା ଆଜି ଦେଖେଇ ହେଉଛୁ, ଭଲେଇ ହେଉଛୁ, ମଦ ପିଇବିନି, ସିଗାରେଟ୍ ପିଇବିନି, ଗୁଟକା ଖାଇବିନି, ତ ଦିନେ ଏମିତି ସମୟ ଆସିବ, ତୋତେ ସବୁ କିଛି ଖାଇବାକୁ ପଡ଼ିବ ଏବଂ ଅଭ୍ୟାସ ଲାଗିଯିବ। ଥରେ ମେହନତ କର, କଷ୍ଟ କର, କାମ କର, ତ ସବୁ କିଛି ସାଙ୍ଗମାନଙ୍କ ସହିତ ମିଶିଲା ପରେ ସବୁ କିଛି ଅଭ୍ୟାସ ହେଇଯିବ। ମୁଁ ଜାଣିନି ଆଜି ସେଇ ଲୋକ ମୋତେ ଦେଖୁଛନ୍ତି କି ନାହିଁ କିମ୍ବା ଜାଣିଛନ୍ତି କି ନାହିଁ ମୋ ବିଷୟରେ, ଯେଉଁମାନେ କାଲି ମୋତେ ମୋ ସହିତ ଚ୍ୟାଲେଞ୍ଜ ମାରିଥିଲେ। ମୁଁ କାଲି ବି ଯେମିତି ଥିଲି, ଆଜି ବି ସେମିତି ଅଛି। ଆଜି ବି ସେ ଲୋକକୁ ଜଣା ଅଛି କି ନାହିଁ। ତ ଯେଉଁମାନେ ଭାବନ୍ତି କି ମଦ ପିଇବା, ସିଗାରେଟ୍ ଟାଣିବା, ଗୁଟୁକା ଖାଇବା ଇଏ ଆମର ଅଭ୍ୟାସ, ବଦ ଅଭ୍ୟାସ ନହେଲେ, କିଏ କୁହେ ମୋତେ ସିଗାରେଟ୍ଟେ ନହେଲେ ଝାଡ଼ା ହୁଏନି, କିଏ କୁହେ ମୋତେ ଗୁଟକା ନ ଖାଇଲେ ଭଲ ଲାଗେନି, କିଏ କୁହେ ମଦଟେ ନ ପିଇଲେ ମୋତେ ରାତିରେ ନିଦ ହୁଏନି, ସେଇ ଲୋକମାନଙ୍କୁ କହିବି, ସେଇ ଲୋକମାନଙ୍କ ଚିନ୍ତାଧାରା ନୁହଁ, ମୂର୍ଖାମି। ସେ ମଦ ତ ନୁହଁ, ସେ ହେଉଛି ବିଷ, ଯାହାକୁ ଆପଣମାନେ ଚଁ ଚଁ କରିକି ମଦ କହିକି ପିଉଛନ୍ତି। ଭଲ ଜିନିଷ ନା ସିଏ ହେଉଛି ବହୁତ କିଛି। ମଦ ଆଜିକାଲି ଲୋକମାନଙ୍କ ଘର ଉଜାଡ଼ି ଦେଇଛି, ସଂସାର ଉଜାଡ଼ି ଦେଇଛି, ବହୁତ କିଛି। ଲୋକମାନେ କିଛି ବୁଝି ନାହାନ୍ତି। ମୋର କିଛି ଫ୍ରେଣ୍ଡସ୍ ସେଥିର ମାନେ ଆଜି ଏ ଦୁନିଆର ଛାଡ଼ିକି ଚାଲି ଯାଇଛନ୍ତି, ଯେଉଁମାନଙ୍କୁ ମୁଁ ବହୁତ ସାରା ମିସ୍ କରେ, କିଛି ସମ୍ପର୍କିଆ ଲୋକ ବି। ତ ଆଜି ପର୍ଯ୍ୟନ୍ତ ବି କିଛି ଲୋକ ବୁଝିପାରୁନାହାନ୍ତି, ଯେଉଁମାନେ କହୁଛନ୍ତି ଆମର ଅଭ୍ୟାସ, ଏଇ ଅଭ୍ୟାସ। ଆପଣମାନଙ୍କର ଅଭ୍ୟାସ ନୁହଁ, ଆପଣମାନଙ୍କର ଚିନ୍ତାଧାରା ଏଇ ଅଭ୍ୟାସ ବୋଲି ଭାବି ନେଇଛନ୍ତି। ସବୁ କିଛି ମଣିଷ ଚାହିଁଲେ ସବୁ କିଛି ଆଦତ ଚେଞ୍ଜ କରିପାରିବ। କିଛି ଲୋକ କୁହନ୍ତି, ମଦ ନ ପିଇଲେ ମୁଁ ମରିଯିବି। ମଦ ପିଇଲେ କେଉଁଠି ବଞ୍ଚିବ କି? ମଦ ପିଇଲେ ହିଁ ମରିଯିବ। ତେଣୁକରି ଭଲ ଜିନିଷ ଖାଅ, ଭଲସେ ରୁହ। ତ ସେଇମାନଙ୍କୁ ଆଜି କହିବି, ଯେଉଁମାନେ ମୋ ସହିତ କହିଥିଲେ ଗାଡ଼ି ଚଲେଇଲେ ତୁ ପିଇବୁ। ମୁଁ ଗାଡ଼ି ଚଲାଏ, ମୋର ଯେମିତି ଗୋଟେ ଗାଡ଼ି ଅଛି। ତ କିଛି ଲୋକ ତ ଘୃଣା କରନ୍ତି ଯେଉଁମାନେ ଡ୍ରାଇଭର। ଡ୍ରାଇଭର ବହୁତ ଭଲ ଲୋକ ହୁଅନ୍ତି। ତାଙ୍କ ଉପରେ ଶହ ଶହ, ହଜାର ହଜାର ଲୋକଙ୍କର ଭରସା ଥାଏ। ଡ୍ରାଇଭର ଲବ ଗାଡ଼ି ଚଲେଇକି ନେଇକି ଯିବ, ଠିକ୍ ରାସ୍ତାର, ଠିକ୍ ଜାଗାର, ଠିକ୍ ଟାଇମ୍ରେ ପହଞ୍ଚାଇବ। ଯେଉଁମାନେ ଡ୍ରାଇଭର ବିଷୟରେ ଜାଣିନାହାନ୍ତି, କିଛି ଲୋକ ବିଷୟରେ ଜାଣିନାହାନ୍ତି।